ଶୁଭ ସକାଳ ପିଲାମାନେ। ଆଜି ଆମେ ବିଜ୍ଞାନ ବହିର ପୃଥିବୀ ଓ ସୌରଜଗତ ବିଷୟଟିକୁ ପଢ଼ିବା। ଆମେ ରାତିରେ ଆକାଶକୁ ଚାହିଁଲେ ଛୋଟ ଛୋଟ ତାରାଗୁଡ଼ିକ ମିଞ୍ଜି ମିଞ୍ଜି କରୁଥିବାର ଦେଖିଥିବ। କିନ୍ତୁ ତୁମେ ଭାବୁଥିବ, ଦିନବେଳା ଏହି ତାରା ବା ଆଲୋକ ବିନ୍ଦୁଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? କାରଣ ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ତାରକାଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏହି ତାରକାମାନଙ୍କ ମଧ୍ୟରେ ସୂର୍ଯ୍ୟ ମଧ୍ୟ ଏକ ତାରକା ବା ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ଆମ ପୃଥିବୀର ନିକଟରେ ଥିବାରୁ ଏହା ଆମ ଆଖିକୁ ବଡ଼ ଦେଖାଯାଏ। ମହାକାଶରେ ଥିବା ସୂର୍ଯ୍ୟ, ଆଠଟି ଗ୍ରହ ଓ ଉପଗ୍ରହମାନଙ୍କୁ ନେଇ ଆମ ସୌରଜଗତ ଗଠିତ। ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଏହା ଏକ ଜ୍ୱଳନ୍ତ ପିଣ୍ଡ ସଦୃଶ। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ, ଗ୍ରହାଣୁପୁଞ୍ଜ ଓ ଅନେକ ତାରକା ଅହରହ ପରିକ୍ରମା କରୁଛନ୍ତି। ଏହି ଗ୍ରହମାନେ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଏହି ଗ୍ରହମାନଙ୍କ ମଧ୍ୟରୁ କେବଳ ପୃଥିବୀରେ ହିଁ ଜୀବଜଗତ ସମ୍ଭବ ହୋଇପାରିଛି।